ପରିଶ୍ରମ ନାଇଁ କଲେ ଫଲ ନାଇଁ ମିଳେ ଆଉ କଠିନ ପରିଶ୍ରମ କଲେ ଏ ଫଲଟା ମିଳିଛି ଏଇଟାକି ନେଇକରି ମୁଁ ଗୋଟେ ଗପଟେ କହୁଛେ ଗୋଟେ ଦେଶ ଗୋଟେ ରାଜାଟେ ଥିସି ରାଜମାତା ରାଜସଭାରେ ସମକୁ କହିସନ୍ ଯେ ଆମର ରାଜା ରାଜକୁମାର ଲାଗି ଗୋଟେ ଭଲ ରାଜକୁମାରଟେ ଖୋଜ ବୋଲିକରି ତାଙ୍କର ପାତ୍ର ମନ୍ତ୍ରୀ ପରିଷଦକେ ଲୋକମାନଙ୍କୁ ବି କହେସନ୍ ଖବର ନିଅ ବୋଲୁଛନ୍ ସବେ ଖୋଜି ଖୋଜା ଦେଖସନ୍ ରାଜକୁମାର ଯେନ୍ ପ୍ରକାର ବଢ଼ିଆ ଶାନ୍ତ ଶିଷ୍ଟଟିଏ ସେନ୍ତା ତାମାନେ ରାଜକୁମାର ଏଠି ସେମାନେ ନାଇଁ ପା ବେଲେ ରାଜା ରାଜକୁମାର ବି ବହୁତ ଚିନ୍ତିତ ହେଇଆସି ଆଉ ସେ କହେ ନାଇଁ ନିଜରଟା ନିଜେ ନାଇଁ ବାହାରିଲେ ନାଇଁ ଚଲେ ଭଲ ଆଉ ଗୋଟେ ଜଙ୍ଗଲ ଭିତରକେ ତାର ଘୋଡ଼ା ଧରିକି ଯିବା ଗଲା ବହୁତ ଦୂରକେ ଗଲା ପରେ ଜଙ୍ଗଲ ଭିତରେ ପଶି ଯାଇଛି କଥା ହେଇଆସି କି ଗୋଟେ ଗସ୍ତଲା ସେ ବିଶ୍ରାମ ନେସି ଯେତେବେଳେ ବିଶ୍ରାମ ନେସି ହଠାତ୍ ତାର ନିଦ ଲାଗିଯାଇସି ନିଦ ଲାଗିବା ଏଇ ଟାଇମ୍କେ ସେ ପାଖରେ ଗୋଟେ ପୋଖରୀଟେ ଅଛେ ତିନିଟା ହଂସ ଖେଲୁଥିସନ୍ ସେ ହଂସ ଯେନ୍ ଖେଲୁଥିସନ୍ ସେମାନେ କଁ କଁ କରି ଯେତେବେଳେ ଗୁଆବେ ତାଙ୍କର ରଡ଼ିରେ ରାଜା ନିଦ ଭାଙ୍ଗି ଯାଇଛି ରାଜା ନିଦ ଯେତେବେଳେ ଭାଙ୍ଗିଯିବା ସେ ଚମକି ପଡ଼ିଛି ଏହି ବେଟେ ଏମାନଙ୍କର ଲାଗି ମୁଁ ଆମର ତାମାନେ ନିଦ ଭାଙ୍ଗଲା ବସି ଆଉ ତାହାକେ ମାରବାରକେ ଚେଷ୍ଟା କରିଛି ଧନୁଷର ଧରସି ବେଲେ ସେମାନେ ସାଙ୍ଗେ ସାଙ୍ଗେ ତିନିଟା ଝିଅ ହେଇଯାଇସନ୍ ଆଉ କହିସନ୍ ରାଜା ତୁ ଆମକୁ କାହିଁକି ମାରବୁ ବୋଲସନ୍ ତାହେଲେ ଇଏ ରାଜା ବହୁତ ଖୁସି ହେଇଯାଇଛି ସେ ସୁନ୍ଦର ଝିଅମାନଙ୍କୁ ଦେଖିକିରି ତୁମେ ତ ଇହାଦେ ହଂସ ଥିଲ ଫେର କେନ୍ତା ଝିଅ ହେଇଗଲ ସେ କହିସି ଆମେ ଭଗବାନଙ୍କର ବରଦାନରେ ପାଇଛୁ ଯେ ରୂପ ନେଇପାରମୁ ସେ ରୂପ ବେଲେ ଠିକ୍ ଅଛି ଆଉ ହଁ ଚାଲ ବୋଲବା ତାକୁ ଆଣିବା ସେମାନେ ସାର୍ ତିନିଟା ଫଲ ହେଇଯାଇସନ୍ ରାଜା ସେ ତିନି ଫଲ୍କେ ଧରିକିରି ଆସି ଆଇବା କି ତାର ବାଟେ ତାର ଜଙ୍ଗଲ ଦସ୍ୟୁମାନେ ଯେନ୍ ଡକାୟତମାନେ ଥିସନ୍ ଜଙ୍ଗଲ ଭିତରେ ତାକେ ଆକ୍ରମଣ ରାଜା ସରଲା ବହୁତ ସୁନା ରୂପା ପିନ୍ଧିଛେ ଆଉ ଇ ଫଲ୍ ବି ଧରିଛେ ଏଟା ଖାଇମା ଆଉ ଏଟାକେ ମେଦମା ବୋଲସନ୍ ଆକ୍ରମଣ ଯେତେବେଳେ କରସନ୍ ଫଲ୍ଟା ପଡ଼ିଯାଏସି ତଲେ ତିନିଟା ଯାକି ବାଘ ହେଇଯିବେ ସେନ ଆଉ ସେ ଡକାୟତମାନଙ୍କୁ ଆକ୍ରମଣ କରିବେ ଆଉ ଇ ଟାଇମ୍କେ ତାମାନେ ସେ ଡରେ ପଲାସନ୍ ବାଘକେ ଦେଖିକି ରାଜା ଏଠାରେ ମୁଛିଥିକିରି ସବୁଆଡ଼େ କ୍ଷତ ବିକ୍ଷତ ହେଇଯାଇସନ୍ ତାର ଟିକେ ଚେତା ଯେତେବେଳେ ପାସି ଦେଖସନ୍ ଯେ ତାଙ୍କର ହାତ ଗୋଡ଼ ସବୁ ଖଣିଆ କର ରଖତ ବୋହୁଛି ସାଙ୍ଗେ ସାଙ୍ଗେ ସେ ତିନିଟା ଝିଅ ହେଇକିରି ସେମାନେ କାହାର କହୁଛନ୍ତି ଜଣେ ବିଶଲ୍ୟକରଣୀ ପତ୍ର ଖୁସି ଜଣେ ଦୁବ ଘାସ ଖୁସି ଆଉ ଜଣେ ଔଷଧ ବୃକ୍ଷ ଖୁସି ଏହିପରି ଆଣିକିରି ରାଜାକେ ସେ ବିଶଲ୍ୟକରଣୀ ପତ୍ର ଦୁବ ଚାପିକିରି ତାକେ ସେ କ୍ଷତମାନଙ୍କୁ ସବୁ ଦେସନ୍ ରାଜା ସୁସ୍ଥ ହେଇଆସି ଘରକେ ଫିରସି ଫେର ସେମାନେ ଫଲ ହେଇକିରି ଆସି ଯେତେବେଳେ ଘରକେ ଫିରବା ରାଜାର ସବୁ ପରିଷଦ ମାନେ ଜୟକାର କରିବେ ବେଲେ ରାଜମାତା ରାଗିଯିବା ଏ ଜୟକାର ବନ୍ଦ କର ତ ମୁଁ ଯେନ୍ କାମଟେ ଦେଇଥିଲି ରାଜକୁମାରୀ ଖୋଜିବାରେ ତ ଏତ ସେ ଅସଫଲ ହେଇଯାଇଛେ ଆଉ ତାମାନେ ଏଟାକେ ନାଇଁ ବସି ଟିକେ ରାଗିଯାଏସି ରାଜମାତା ତାର ସେ ତାର ପୁଅ କାଣ କହିବା ସେ ଫଲ ତିନିଟା ଗେଟ୍ରେ ଉପନ୍ୟମା ଏଇଟା ବଲବା ବେଲେ ସେ କହୁଛି ନାଇଁ ମୋର ଫଲ ଦରକାର ନେବି ସେଦିନ ପକାଇଦେବା ଆଉ ସେ ଭିତରେ ଢୁକିଲା ହେଲେ ସେମାନେ ତିନି ଲୋକ ନିଜ ତାମାନେ ରୂପ ପରିବର୍ତ୍ତନ ହେଇଛନ୍ତି ଝିଅ ତିନିଟା ସୁନ୍ଦରୀ ଝିଅ ହେଇଯାଏସନ୍ ଆଉ ମା ବସୁନ୍ ଦେଖସନ୍ ପଛରେ ଲେଟିଥିବ ଦେଖ୍ସି ବେଲେ ତିନିଟା ରାଜକୁମାରୀ ଆନ୍ ବହୁତ ଖୁସି ଆସି ପୁଟିଲା ସେ ଯାହା ମୋର ପୁଅ ବଢ଼ିଆ କାମଟେ କରିଛେ ତିନିଟା ଗୋଟେ କାଣ ସେ ମୋର ବହ ବଧୁ ହେଇଛି ତିନିଟା ସୁନ୍ଦରୀ ବୋହୁ ଆଣିଛେ ବୋଲି ଖୁସି ହେବେ ତାର ରାଜା କାଣ କରିବେ ରାଜ ପରିଷଦ ଡକାବେ ଜନସାଧାରଣ ମିଟିଂ ଡକାବେ ଆଉ ସମକୁ କହିବେ ଦେଖ ପିଲା ଲୋକମାନେ ଯେ ସମସ୍ତେ ଯଦି ତୁମେ ବିଶଲ୍ୟକରଣୀ ପତ୍ର ଯୋଗାବ ଯଦି ଦୁବ ଘାସ ଯୋଗାବ ଆଉ ଏତା ଦ୍ୱାରା ଔଷଧ ବୃକ୍ଷ ବହୁତ ଅଛି ଔଷଧୀୟ ଗୁଣ ବହୁତ ଅଛି ଦେହରେ ତେଣୁ ସବୁ ପ୍ରକାର ଔଷଧୀୟ ଗଛ ଯୋଗାବାର ଲାଗି ସେ ରାଜାରେ ଅର୍ଡ଼ର ଦେଇଛି ପ୍ରତ୍ୟେକ ଗୋଟେ ଗୋଟେ ବଗିଚାରେ ତୁଳସୀ ଗଛ ଲେମ୍ବୁ ଗଛ ଆମର ବିଶଲ୍ୟକରଣୀ ଗଛ ଅଶ୍ୱଗନ୍ଧା ଗଛ ପାତାଳ କୁମ୍ଭଡ଼ା ଗଛ ସବୁ ପ୍ରକାର ବୃକ୍ଷ ଔଷଧୀୟ ବୃକ୍ଷ ଲଗାଇବା ପାଇଁ ସେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛି ରାଜା ଏନ୍ତା ଆଦେଶ ଦେଲା ଯେ ଲୋକମାନଙ୍କୁ ପ୍ରତ୍ୟେକ ଘରେ ଗୋଟେ ଗୋଟେ ବଗିଚାରେ ଔଷଧୀୟ ଗଛ ଗୁଡ଼ାକ ଲଗାବାର ଲାଗି ଠିକ୍ ସେହିପରି ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛେ ଆପଣମାନଙ୍କ ବଗିଚାରେ ବା ଆପଣଙ୍କର ଘରେ ପ୍ରତ୍ୟେକ ଲୋକମାନେ ଗୋଟେ ଗୋଟେ ତାମାନେ ଔଷଧୀୟ ଗଛ ଲଗାଉନ୍ ଯାହାଦ୍ୱାରା କି ସେହି ଔଷଧ ଗଛ ଆମ ଶରୀରରେ ବହୁତ କାମ ଦେସି ଲେମ୍ବୁ ହେଲା ଆମର ତୁଳସୀ ହେଲା ଆମର ଅଶ୍ୱଗନ୍ଧା ହେଲା ସଜନା ହେଲା ମୁନଗା ଯେଉଁଟା କୁହାହଉଛି ଏଇଟା ଲଗାଇବା ପାଇଁ ମୁଁ ଅନୁରୋଧ କରୁଛି ଧନ୍ୟବାଦ।